ଜନ୍ମଦିନରେ କେକ୍ କାଟିଥାନ୍ତେ ଦୁହେଁ ମିଶି। ସେଥିପାଇଁ ବେଶ୍ ଖୁସି ଥିଲେ ପିଏ ଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଖୁସିରେ ଲାଗିଗଲା କଳା ନଜର। ଜନ୍ମଦିନ ପୂର୍ବରୁ ଶ୍ମଶାନରେ ପୋଡ଼ା ହୋଇଗଲେ ଚନ୍ଦନ। ଜନ୍ମଦିନ ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଜନ୍ମଦିନର ପ୍ରଥମ କେକ୍ କାଟିଥାନ୍ତେ, 31 ପୁରୀ 32 ଚାଲିଥାନ୍ତା। ହେଲେ ସବୁକିଛି ଏପଟ ସେପଟ ହୋଇଗଲା। କେକ୍ କ'ଣ କାଟିବେ, ଶ୍ମଶାନରେ ହୋଇଗଲା ଅନ୍ତିମ ସତ୍କାର। ହଁ ଆଜ୍ଞା, ଆମେ କହୁଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘରୋଇ ସହାୟକ ଚନ୍ଦନଙ୍କ କଥା। କେତେବେଳେ ଦୁଃଖ ମାଡ଼ି ଆସିବ କିଏ ବା ଜାଣିଛି? ଦୁଃଖର କୌଣସି ସମୟ ନାହିଁ, ସେ ଖୁସିର ସମୁଦ୍ରକୁ ମଧ୍ୟ ଶୁଖାଇ ଦେଇପାରେ, ଯେମିତି ମୋହନଙ୍କ ସହ ହୋଇଛି। ମୁଖ୍ୟମନ୍ତ୍ରୀ ହେବା ଖୁସି ତାଙ୍କ ମନ ଭିତରେ ଥିବା ଦୁଃଖକୁ ଗ୍ରାସ କରିଦେଇଛି। ସେ ଖୁସି ଥାଇ ମଧ୍ୟ ଖୁସି ହୋଇପାରୁନାହାନ୍ତି। ଚନ୍ଦନଙ୍କର ଆଜି ଜନ୍ମଦିନ ଥିଲା। ପ୍ରତିବର୍ଷ ଭଳି ମୋହନ ତାଙ୍କ ପାଇଁ ଉପହାର ସଜାଡ଼ିକି ରଖିଥିଲେ। ଏଥର ଭଲ ଉପହାର ବି ମିଳିଥାନ୍ତା ଚନ୍ଦନକୁ, କାରଣ ତାଙ୍କ ସାର୍ ମୋହନ ମାଝୀ ପରା ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। ସେଥିପାଇଁ ସେ ବହୁତ ଖୁସି ମଧ୍ୟ ଥିଲେ। ଚନ୍ଦନଙ୍କ ସହ ମିଶି କେକ୍ କାଟିଥାନ୍ତେ ମୁଖ୍ୟମନ୍ତ୍ରୀ। କିଛି ସମୟ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସହାୟକ ମଧ୍ୟ ହୋଇଥାନ୍ତେ ଚନ୍ଦନ। ହେଲେ ବିଧିର ବିଧାନରେ କିଛି ଅଲଗା ଲେଖା ରହିଥିଲା। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଅଫିସକୁ ଯାଉଥିବା ବେଳେ ଏକ କାର୍ ଦ୍ୱାରା ଦୁର୍ଘଟଣା ହୋଇଥିଲା ତାଙ୍କ ଗାଡ଼ି, ଯେଉଁଥିରେ ଚନ୍ଦନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଶପଥ ଗ୍ରହଣରେ ମୋହନ ମାଝୀଙ୍କର ମନ ବହୁତ ଦୁଃଖ ଥିଲା। ଯେତେବେଳେ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରାଗଲା, ସେତେବେଳେ ମଧ୍ୟ ସେ ବହୁତ ଦୁଃଖିତ ଥିଲେ, କାରଣ ସେ ତାଙ୍କ ପିଏଙ୍କର ମୃତ୍ୟୁ ଖବର ପାଇ ଡାକ୍ତରଖାନାକୁ ଯାଇ ଦେଖିଥିଲେ, ଯାହା ତାଙ୍କୁ ବହୁତ ଦୁଃଖ ଦେଇଥିଲା। ଚନ୍ଦନ ଦୀର୍ଘ 7 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘରୋଇ ସହାୟକ ରହିଥିଲେ। ଏବେ ଚନ୍ଦନଙ୍କ ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। Bureau report, Odisha Bhaskar.